Welcoming you all to the world of Swikriti. ଆଜି ମାଣ୍ଡିଆ ୟୁଜ୍ କରିକି ମୁଁ ଏମିତି ଗୋଟେ ରେସିପି ବନେଇବି ଯୋଉଟା ସବୁ ଖାଇବାକୁ ବହୁତ ଭଲ ପାଇବେ। ଆମ ସମସ୍ତଙ୍କୁ ରାଗିକୁ ଏଭ୍ରିଡେ ଡାଏଟରେ କୋଉ ନା କୋଉ ଫର୍ମରେ ଇନକ୍ଲୁଡ୍ କରିବା ଦରକାର। ଆସନ୍ତୁ ଦେଖିବା ଏଇଟା କେମିତି ବନା ହଉଛି। ଆମେ ଗୋଟେ କପ୍ରେ ଫୁଲ୍ ମାଣ୍ଡିଆ ନେଇଯିବା। ଯୋଉ କପ୍ରେ ଆମେ ସେ ମାଣ୍ଡିଆଟାକୁ ରଖିଛେ ସେଇଠୁ ହିଁ 2 ଟେବଲ୍ ସ୍ପୁନ୍ ମାଣ୍ଡିଆ ଆମେ ଗୋଟେ ବଲରେ ଟ୍ରାନ୍ସଫର କରିନେବା। ଏଇଠି ମୁଁ ସେଇ କପ୍ରୁ ହିଁ 2 ଚାମଚ ମାଣ୍ଡିଆ ଟ୍ରାନ୍ସଫର କରୁଛି ଆଉ ଗୋଟେ ବଲକୁ। ଏବେ ଆମେ ୟାର ଗୋଟେ ସଲ୍ୟୁସନ୍ ବନେଇବା। ଅଳ୍ପ ଅଳ୍ପ ପାଣି ଗୋଳାଇ ଆମେ ରାଗିର ଗୋଟେ ସଲ୍ୟୁସନ୍ ବନେଇବା, ପୁରା ପତଳା ସଲ୍ୟୁସନ୍। ପାଣି ଭଳିଆ ହିଁ ମାନେ ଅଲମୋଷ୍ଟ ପାଣି ଭଳିଆ ହିଁ ସେଟା ଲାଗିବ। ଏଇଟା ବହୁତ କମ୍ ଟାଇମ୍ରେ ହେଇଯିବ। ବାସ୍ ପେୟାରିଂଟା ଇମ୍ପୋର୍ଟାଣ୍ଟ। କାହା ସହିତ ଖାଉଛନ୍ତି ସେଇଟା ୟା ଟେଷ୍ଟକୁ ଏନହାନ୍ସ କରିବ। ମୁଁ ତ ସଜେଷ୍ଟ କରିବି କୌଣସି ନନଭେଜ୍ ଡିଶ୍ ଯେମିତିକି ଚିକେନ୍ କରି, ମଟନ୍ କରି ୟା ଫିର୍ କିଛି ଚଟପଟା ଜିନିଷ ସହିତ ହିଁ ଖାଇବେ, ନହେଲେ ଟିକେ ଫିକା ଲାଗିପାରେ। ଏଇଠି ମୁଁ ଗୋଟେ ସଲ୍ୟୁସନ୍ ୟାର ବନେଇଦେଲି। ଆପଣ ଦେଖନ୍ତୁ ଏମିତି ଟାଇପ୍ର କନସିଷ୍ଟେନ୍ସିର ଗୋଟେ ସଲ୍ୟୁସନ୍ ଆମେ ବନେଇବା ଅଳ୍ପ ଅଳ୍ପ ପାଣି ମିଶେଇ ମିଶେଇ। ପୁରା ପାଣି ଭଳିଆ କନସିଷ୍ଟେନ୍ସି ରହିବ ଆଉ କିଛି କିଛି ଛୋଟ ଛୋଟ ରାଗି ଗ୍ରାନ୍ୟୁଲ୍ସ ରହିବ ତା ଭିତରେ। ଏବେ ଆମେ ଗୋଟେ କଡ଼େଇ ନେବା, ତାକୁ ଭଲ ଭାବରେ ଗରମ କରି ସେଇ କପ୍ରେ ହିଁ ଯୋଉ କପ୍ରେ ଆପଣ 1 କପ୍ ରାଗି ନେଇଥିଲେ ସେଇ ସେମ୍ କପ୍ ହିଁ ୟୁଜ୍ କରିବେ ପାଣି ପାଇଁ। 1 ଫୁଲ୍ କପ୍ ପାଣି, ତା ଦେହରେ ଆମେ ଆଡ୍ କରିବା ଲୁଣ ଆଉ 1 ଟେବଲ୍ ସ୍ପୁନ୍ ଘି ମୁଁ ଏଠି ଆଡ୍ କରିଛି। ତାପରେ ସେ ଯୋଉ ସଲ୍ୟୁସନ୍ ବନେଇଥିଲେ ରାଗି ସଲ୍ୟୁସନ୍ ତାକୁ ଆମେ ସେଥିରେ ଆଡ୍ କରିନେବା। ସେଇଟାକୁ ଟିକେ ଛାଡ଼ିବା, 2 ମିନିଟ୍ ତାକୁ ଆମେ ଟିକେ ଛାଡ଼ିଦେବା, ତାପରେ ତାକୁ ଏମିତି ଗୋଳେଇବା। ଏମିତି 5 ରୁ 6 ମିନିଟ୍ସ ଯାଏଁ ଆମେ ତାକୁ ଗୋଳେଇବା। ଦେଖିବେ ସେଟା ଟିକେ ମୋଟା ହେଇ ଆସୁଥିବ। ଏମିତି ବଏଲ୍ ହେଇକି ସେଟା ଟିକେ ଥିକେନ୍ ହେଇ ଆସୁଥିବ। ଏଇ ଟାଇମ୍‌ରେ ଆମେ ସେଇ ଯୋଉ କପ୍‌ରେ ବାକି ଯୋଉ ରାଗି ଥିଲା ସେଇଟାକୁ ପକେଇଦେବା। ପକେଇକି ସାଙ୍ଗେ ସାଙ୍ଗେ ଟୋଟାଲି ଚଲେଇବାର ନାହିଁ। ସେଇଟା 3 ରୁ 4 ମିନିଟ୍ ଯାଏ ଏମିତି ହିଁ ଫୁଟୁଥିବ। ଆମେ ତାକୁ ଟୋଟାଲି ହାତ ଲଗେଇବାନି କି ଗୋଳେଇବାନି। 2 ରୁ 3 ମିନିଟ୍ ଯାଏଁ ସେଟା ଆପେ ଫୁଟିଲା ପରେ ଆମେ ତାକୁ ଟିକେ ଖାଲି ସାଇଡ୍ କରିଦେବା। ତାକୁ ଟିକେ ସ୍ପ୍ରେଡ୍ କରିଦେବା ସବୁଆଡ଼େ। ତାପରେ ବେଲଣା ବାଡ଼ି ହେଲ୍ପରେ ଆମେ ତାକୁ ଏମିତି ବୁଲେଇବା। ମିନିମମ୍ 10 ମିନିଟ୍‌ରୁ 11 ମିନିଟ୍ ଯାଏଁ ଆମେ ତାକୁ ଏମିତି ବୁଲଉଥିବା। ଆଉ ଯଦି ଆପଣଙ୍କୁ ଲାଗିବ କି ଏଇ ଟାଇମ୍‌ରେ ବହୁତ ଶୁଖିଲା ହେଇଯାଇଛି, ଅଳ୍ପ ଟିକେ ପାଣି ଆପଣ ଆଡ୍ କରିପାରିବେ। ଗରମ ପାଣି ଆଡ୍ କଲେ ବେଟର୍, ବଟ୍ ଟିକେ ପାଣି ଆଡ୍ କରିବେ। ଆଡ୍ କରିକି ପୁଣି ଚଲେଇବେ। ବହୁତ ଚଲେଇବାକୁ ପଡ଼ିବ ଟିକେ 10 ରୁ 11 ମିନିଟ୍ ଯାଏଁ। ଚଲେଇଲା ବେଳେ ଆପଣଙ୍କୁ ସେଟା ଲାଗିବ କି ସେଟା ଟିକେ ଥିକେନ୍ ହେଇ ଆସିଛି, ଟିକେ ମୋଟା ହେଇ ଆସୁଛି ଆଉ ତା କଲର୍ ବି ଚେଞ୍ଜ ହବ। ସେଟା ପୁରା ଡାର୍କ କଲର୍ ହେଇଯିବ। ପୁରା ଡାର୍କ ଚକୋଲେଟ୍ ଭଳିଆ ବ୍ରାଉନ୍ ସେଟା ପୁରା ହେଇଯିବ। ଫ୍ରେଶ୍ କାକାଓ ଯେମିତି ଥାଏ ସେମିତି ଟାଇପ୍‌ର ହବ। ଦେଖିବେ ଏଇଭଳିଆ କଲର୍‌ଟା ଆସିବ। ତାକୁ ଆମେ ଘୋଡ଼େଇ ଦେବା 5 ରୁ 10 ମିନିଟ୍ ଯାଏଁ ତାକୁ ଘୋଡ଼େଇକି ରଖିବା ଗ୍ୟାସ୍‌ର ଫ୍ଲେମ୍‌ଟାକୁ ଅଫ୍ କରିଦେଇକି। ଦେଖନ୍ତୁ 5 ରୁ 6 ମିନିଟ୍ସ ଯାଏଁ ମୁଁ ତାକୁ ଘୋଡ଼େଇକି ରଖିଛି। ଏବେ ଦେଖନ୍ତୁ କେମିତି ସେଟା କଡ଼େଇରୁ ନିଜେ ନିଜେ ହିଁ ସେପାରେଟ୍ ହେଇଯାଉଛି। ପୁରା ନନଷ୍ଟିକି କଡ଼େଇରୁ ଆପେ ଆପେ ହିଁ ସେ ସେପାରେଟ୍ ହେଇଯିବ। ଏବେ ତାକୁ ଆମେ ଗୋଟେ ସ୍ପାଟୁଲାର ହେଲ୍ପରେ ପୁରା କଡ଼େଇରୁ ଛଡ଼େଇ ଦବା। ମାଣ୍ଡିଆର ତ କେତେ ବେନିଫିଟ୍ସ ଆପଣ ଜାଣିଥିବେ। ଆମ ବୋନ୍ ଷ୍ଟ୍ରେନ୍ଥ ପାଇଁ ମାଣ୍ଡିଆ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ବିକଜ୍ ତାର ବହୁତ ବଢ଼ିଆ କ୍ୟାଲସିୟମ୍ କଣ୍ଟେଣ୍ଟ ଅଛି। ୱେଟ୍ ମ୍ୟାନେଜମେଣ୍ଟ ପାଇଁ ତ ବହୁତ ହି ଭଲ। ସ୍ପେସିଫିକାଲି ଛୋଟ ପିଲାମାନଙ୍କୁ ତ ରାଗି ଖାଇବା ହିଁ କଥା। ଗୋଟେ ଖାଲି ବଲ୍‌ରେ 1 ଟେବଲ୍ ସ୍ପୁନ୍ ଘିଅ ନବା ଆଉ ତାକୁ ପୁରା ସ୍ପ୍ରେଡ୍ କରିଦବା। ଆପଣ ଚାହିଁଲେ ସେମିତି ବି ଖାଇପାରିବେ ତାକୁ। ମୁଁ ଖାଲି ଏଠି ଗୋଟେ ବଲ୍‌ର ସେପ୍ ଦଉଛି। ଏଇଠି ମୁଁ ତାକୁ ଗୋଟେ ବଲ୍‌ର ସେପ୍ ଦଉଛି। ଦେଖନ୍ତୁ ପୁରା ନନଷ୍ଟିକି। ହାତରେ ଟୋଟାଲି ଲାଗିବନି। ଅ ଭେରି ଗୁଡ୍ ରିପ୍ଲେସମେଣ୍ଟ ଅଫ୍ ରାଇସ୍। ମୁଁ ଏଠି ଚିକେନ୍ କରି ସହିତ ତାକୁ ପେୟାର କରିଛି। ଏଇଟା ହଉଛି ରାଗି ସଂଗତି, ଏ ହୋଲସମ୍ ମିଲ୍ ଅଫ୍ ଫିଙ୍ଗର ମିଲେଟ୍ ବଲ୍ସ।